ହ୍ୟାଲୋ ଦର୍ଶକ ବନ୍ଧୁ, ଅଗର ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସରଳ ଉପାୟକୁ ଚାଣକ୍ୟ ନୀତିରେ ବର୍ଣ୍ଣନା କରାଯାଇଛି। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଚାଣକ୍ୟ ନୀତି ଅନୁଯାୟୀ ସୁଖ ପ୍ରେମ ଜୀବନର ଏପରି କିଛି ଗୁଣ କହୁଛୁ, ଯଦି ଆପଣଙ୍କର ସେହି ଗୁଣ ଅଛି, ତେବେ ଯେ ପ୍ରତ୍ୟେକ ମହିଳା ଏବଂ ଗର୍ଲ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ପ୍ରେମ ସମ୍ପର୍କ ପାଇଁ ଚାଣକ୍ୟ ନୀତି। ସୁଖମୟ ଜୀବନଯାପନ ପାଇଁ ସମସ୍ତେ ଭଲ ଜୀବନ ସାଥୀ ଖୋଜନ୍ତି। ବିଶ୍ୱାସ କରାଯାଏ ଯେ ବହୁତ ଭାଗ୍ୟବାନ ଲୋକମାନେ ଭଲ ଜୀବନ ସାଥୀ ପାଆନ୍ତି। ଜୀବନ ପ୍ରେମ ହେଉ କିମ୍ବା ଦାମ୍ପତ୍ୟ ଜୀବନ, ପରସ୍ପରରେ ପ୍ରେମକୁ ବଜାୟ ରଖିବା ପାଇଁ ବିଶ୍ୱାସ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବିଶ୍ୱାସ ନିର୍ମିତ ହୁଏ, ତେବେ ତୁମର ଜୀବନର ସ୍ୱର୍ଗ ଏବଂ ଯଦି ଏହା ନିର୍ମାଣ ହୋଇନାହିଁ, ତେବେ ଏହା ନର୍କଠାରୁ କମ୍ ନୁହେଁ। ପୁରୁଷମାନଙ୍କର ଏପରି ଅନେକ ଗୁଣ ଚାଣକ୍ୟ ନୀତିରେ କୁହାଯାଇଛି, ଯାହାକୁ ଗାର୍ଲ ଏବଂ ମହିଳା ବହୁତ ପସନ୍ଦ କରନ୍ତି। ଏହିପରି ପୁରୁଷମାନଙ୍କୁ ଦେଖି ମହିଳାମାନେ ସେମାନଙ୍କର ହୃଦୟ ଦିଅନ୍ତି ଏବଂ ସେମାନଙ୍କର ସାଥୀ କରିବାକୁ ହତାଶ ହୁଅନ୍ତି। ଚାଣକ୍ୟ ନୀତି ଅନୁଯାୟୀ ଆସନ୍ତୁ ଜାଣିବା ପୁରୁଷମାନଙ୍କର କେଉଁ ଗୁଣ ଗୁଡ଼ିକୁ ଭଲ ଉଚିତ, କେଉଁ କାରଣରୁ ମହିଳାମାନେ ପୁରୁଷଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ପାର୍ଟନରଙ୍କ ଗୁପ୍ତ ରହସ୍ୟ। ଚାଣକ୍ୟ ନୀତି ଅନୁଯାୟୀ ସେହି ପୁରୁଷମାନଙ୍କ ସହ ମହିଳାମାନେ ବହୁତ ଖୁସି, ଯେଉଁମାନେ ସାଥୀଙ୍କ ଗୁପ୍ତ ରହସ୍ୟ ରଖନ୍ତି ଏବଂ ଏହାକୁ କାହା ସହ ସେୟାର କରନ୍ତି ନାହିଁ। ଏପରିକି ସେମାନଙ୍କୁ ନିଜ ସାଥୀ କରିବା ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ। ମହିଳାମାନେ ଏପରି ପ୍ରକୃତ ପୁରୁଷମାନଙ୍କୁ ବହୁତ ଭଲ ପାଆନ୍ତି। ଯେ ପୁରୁଷମାନେ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ରଖନ୍ତି ଏବଂ ସେମାନଙ୍କୁ ବୁଲିବା, ପିନ୍ଧିବା ଏବଂ ଖାଇବା ଏବଂ ପିଇବା ପାଇଁ ମୁକ୍ତ ରଖନ୍ତି। ମହିଳାମାନେ ଏପରି ପୁରୁଷମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଏପରି ପୁରୁଷମାନଙ୍କ ସହିତ ସବୁଦିନ ପାଇଁ ରହିବାକୁ ରାଜି ହୁଅନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱାଧୀନତା ସହିତ ବା କୌଣସି ଅସୁବିଧା ନ ହୁଏ। ଏପରି ପୁରୁଷମାନଙ୍କୁ ସମ୍ମାନ ଦେବା, ଯେଉଁମାନେ ମହିଳାଙ୍କୁ ସମ୍ମାନ କରନ୍ତି ଏବଂ ସେମାନଙ୍କ ବିଷୟରେ ସବୁକିଛିର ଯତ୍ନ ନିଅନ୍ତି, ସେମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବାକୁ ଚେଷ୍ଟା କରନ୍ତି, ମହିଳାମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ପ୍ରତ୍ୟେକ ମହିଳା ଏପରି ପୁରୁଷମାନଙ୍କୁ ହିଁ ସେମାନଙ୍କର ସାଥୀ କରିବାକୁ ଆଗ୍ରହ ଅଟନ୍ତି। ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ और କମେଣ୍ଟ କରିବେ।